ବନ୍ୟା ପାଣିରେ କ'ଣ ସବୁ କ୍ଷତି ହେଇଛି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଉଠିକି ଦେଖେ, ଏପଟେ ଆମ ଗାଁରେ ଟିକେ ଟିକେ ପାଣି କମିଯାଇଛି ଆଉ ଆମ ଘର ତ ପୁରା ଭାଙ୍ଗି ଯାଇଛି ଆଉ ଏପଟେ ଆମ ଦାଣ୍ଡରୁ ବି ପାଣି କମିଯାଇଛି। ତ ତାପରେ ମୁଁ ଟିକେ ବାହାରି ଯାଇଥିଲି ଆମ ବିଲ ଆଡ଼େ ଦେଖିବା ପାଇଁ। ଆମ ବିଲରେ ଚାଷ ସରିଯାଇଥିଲା, କିନ୍ତୁ ଏ ବନ୍ୟା ପାଣିରେ ସବୁ କିଛି ପଚିକି ନଷ୍ଟ ହେଇଯାଇଛି। ସତରେ ଆକୁ ଦେଖିକି ମନଟା ବହୁତ ଦୁଃଖ ଲାଗିଲା। ଆମର ବି ବହୁତ କ୍ଷତି ହେଇଥିଲା। ଗୋଟେ ଚାଷୀ କେତେ ପରିଶ୍ରମ କରିକି ଚାଷ କରିଥିଲା, ତ କିଛି କ୍ଷଣ ଭିତରେ ସବୁ ମାଟିରେ ମିଶିଗଲା। ତ ତାପରେ ଆମେ ଯାଇକି ଆମ ମାର୍କେଟରେ ଟିକେ ପହଞ୍ଚି ଯାଇଥିଲୁ ଯେ ମାର୍କେଟରେ ସବୁ ଦୋକାନରେ ପାଣି ପଶିକି ଦୋକାନମାନଙ୍କର ବହୁତ ସାରା କ୍ଷତି ହେଇଥିଲା। ସେଠି ଦେଖିକି ନା ମନ ବହୁତ କଷ୍ଟ ହେଇଯାଇଥିଲା। ତ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମ ହାଟ ପାଖରେ। ଯେହେତୁ ଆମର ଆଜି ହାଟ ବାହାରିଥିଲା, ତ ଆମେ ଯାଇଥିଲୁ ଦେଖିବା ପାଇଁ। ତ ଦେଖେ, ସେଠି ତ ହାଟରେ ତ କିଛି ବି ନାହିଁ। ଯେହେତୁ ହାଟରେ ବହୁତ ସାରା ପାଣି ଅଛି, ତ ହାଟ ବି ମଧ୍ୟ ହେଇନଥିଲା। ତ ତାପରେ ଆମେ ଆମ ଘରକୁ ପଳେଇ ଯାଇଥିଲୁ। ଏପଟରେ ଆମର ରନ୍ଧା ଖାଦ୍ୟ ଦିଆହେଉଛି, ତ ଏଇଠି ସମସ୍ତେ ଖାଉଥିଲେ। ତ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।